ଯେତେବେଳେ ଜଣେ ଗୋଟେ ଦଳ ଦୀର୍ଘ ସମୟ ଧରିକି ଶାସନ କ୍ଷମତାରେ ରହେ, ଆଜ୍ଞା ତାର ଆଣ୍ଟିକୁବେସି ବା ଲୋକଙ୍କର ଠୁ ଲୋକ ତାଙ୍କ ପ୍ରତି ବିତୃଷ୍ଣା ଭାବ ଆଣିଥାନ୍ତି, ବା ଲୋକ ତାଙ୍କ ପଠୁ ଯେଉଁ ଯେଉଁ ବିଭିନ୍ନ କାମ ନ କରିଥିବେ ଲୋକ ତାଙ୍କଠୁ ଦୂରେଇ ଯାଆନ୍ତି। ଆଜ୍ଞା ତୁ କିନ୍ତୁ ତାକୁ ଢାଙ୍କିବା ପାଇଁ କୋଉଠି ସରକାର ଦଳ କ'ଣ ଚେଷ୍ଟା କରେ ଯେ ଲୋକଙ୍କୁ ଡରେଇବା, ଚମକେଇବା, ଧମକେଇବା, ଯୋଜନାରୁ ବିଯୁକ୍ତ କରେଇବା, ବିଭିନ୍ନ ଯୋଜନା ଥାଉ, ଜନକଲ୍ୟାଣ ଯୋଜନା ଥାଆନ୍ତି। ଆଉ ଓଡ଼ିଶାରେ ଯେହେତୁ ଗୋଟେ ଦୀର୍ଘ 22 ବର୍ଷ ବିଜୁ ଜନତା ଦଳ ଶାସନ କଲା ପରେ ଲୋକଙ୍କ ଭିତରେ କିଛି ଉନ୍ନତି ହେଇନି। ଆପଣ ଯା ଗାଁକୁ ପଶିଗଲେ ଦେଖିବେ ଯେଉଁ ଚାଳ ଘର ଥିଲା ସେମିତି ଚାଳ ଘର ଅଛି, ଯେମିତି ଅନେକ ଘର ଅଛି ଯେଉଁଟାକି ବିଜୁଳି ଘର ନଥିଲା, ଏବେ କେନ୍ଦ୍ର ଯେମିତି ସୌଭାଗ୍ୟ ଆଜି ବି ଯୋଜନା। ଆଜ୍ଞା ବିଜୁଳି କାଟ ହେଉଛି, ଦିନ ଏ ଖରା ସମୟରେ ବିଜୁଳି କାଟ ହେଉଛି, ପାଣି ହେଇ ନାହିଁ, ଏ ସବୁକୁ ଦେଖିଲେ ଲୋକ ଟିକେ ଦୂରେଇ ଯାଉଛନ୍ତି। ଆଉ ଏ ଦୂରେଇବା ସମୟରେ ଯେମିତି ନ ଦୂରେଇ ଯିବେ ସେଥିପାଇଁ ସିଏ ଯୋଜନା କାଟ ଛାଟ କରିବା, ଯେଉଁମାନେ ମୁଖ ରହିଛନ୍ତି ତାଙ୍କ ମୁଖକୁ ଦବେ ଦବା ପାଇଁ, ଏଟା ସରକାର ଯିଏ ସରକାର ଏତେ ଦିନ ରହେ, ବିଶେଷ କରି ଯାହାର ବିଚାର ନଥାଏ, ଯାହାର ସଂସ୍କାର ନଥାଏ, ଯାହାର ଗଣତନ୍ତ୍ର ପ୍ରତି ସମ୍ମାନ ନଥାଏ, ସିଏ ଏଇଭଳି ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ ହଉ କି କମ୍ୟୁନିଷ୍ଟ ହଉ ବା କଂଗ୍ରେସ ହଉ, ଏଇଭଳି ଦଳମାନେ କ'ଣ କରିଥାନ୍ତି ନା ହିଂସାର ଆଶ୍ରୟ ନେଇଥାନ୍ତି, ଗୁଣ୍ଡାଗର୍ଦ୍ଦି କରିଥାନ୍ତି। ତ ସେଥିପାଇଁ ସେଇଭଳି ଭାବେ ବିଜୁ ଜନତା ଦଳ କ୍ରମାଗତ ଭାବେ 22 ବର୍ଷ ଶାସନ କଲା ପରେ ଲୋକ ଯେତେବେଳେ ତାଙ୍କଠୁ ବିମୁଖ ହେଉଛନ୍ତି, ଇଏ କେଉଁଠି ନା କେଉଁଠି ପ୍ରଶାସନ ମାଧ୍ୟମରେ ବିରୋଧୀଙ୍କ ଉପରେ, ଏଠି ସେକେଣ୍ଡ ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି, ନା କଂଗ୍ରେସ ନା ଅନ୍ୟ କିଏ ଅଛି। ତ ସେଥିପାଇଁ ଭାରତୀୟ ଜନତା ପାର୍ଟିର ଲୋକଙ୍କର ବିଶ୍ୱାସ ବଢ଼ି ଚାଲିଛି ଦିନକୁ ଦିନ, ଆଉ ସେଥିପାଇଁ ସେଇ ବିଶ୍ୱାସକୁ ଢାଙ୍କିବା ପାଇଁ ଇଏ ବିରୋଧୀଙ୍କ ଉପରେ ଆକ୍ରମଣ ଅର୍ଥାତ୍ କରୁ। ବାବୁ, ଯାହା ମମତା ମ୍ୟାଡ଼ାମ ମଧ୍ୟ କହୁଥିଲେ ଯେ ଯେ ଏଇ ଯେଉଁ ହିଂସାକାଣ୍ଡ ଗୁଡ଼ିକ ଘଟୁଛି ଏହା କେବଳ ନିଜର ପତିଆରା ଜାହିର କରିବା ପାଇଁ ଏବଂ ଭୋଟ ବ୍ୟାଙ୍କ ପାଇଁ। ଆପଣ ଜାଣିଥିବେ ଯେ 2017 ପଞ୍ଚାୟତ ନିର୍ବାଚନରୁ ବର୍ତ୍ତମାନ ଭିତରେ ଅନେକ ହତ୍ୟାକାଣ୍ଡ ଘଟିଲାଣି, ତା ପଛରେ ରାଜନୈତିକ କାରଣ ରହିଛି। ତେବେ ୟାକୁ ଆପଣ କେମିତି ଦେଖନ୍ତି ବର୍ତ୍ତମାନ ଏଇ ପତିଆରାର ଲଢ଼େଇ ଯେଉଁ ଚାଲିଛି, ଏହା କେତେ ଆଉ ଭୟଙ୍କର ହେବ ବା କେତେ ଆହୁରି କ'ଣ କ'ଣ ଆମକୁ ଦେଖିବାକୁ ମିଳିବ? ଦେଖନ୍ତୁ, ଆମେ ତ ଚାହିଁବୁ ଯେ ଗଣତନ୍ତ୍ରରେ ବିରୋଧୀ ବି ରହିବା ଦରକାର, ଶାସକ ଦଳ ବି ରହିବା ଦରକାର, ଆଜ୍ଞା, ଏବଂ ପରମ୍ପରା ସୁସ୍ଥ ପରମ୍ପରା ଏଟା କୁହନ୍ତି। ଆଉ ଗଣତନ୍ତ୍ରରେ ଜନତା ହେଲା ମାଲିକ, ଜନତା ଯାହାକୁ ପସନ୍ଦ କରିବେ ସେଟା ଶ୍ରେୟ, କିନ୍ତୁ ଧମକେଇ ଚମକେଇକି ବ୍ରିଟିଶ କରୁଥିଲେ ଆଉ ଆଜି ଏକ ହିଟଲର ମାନେ କରୁଥିଲେ, ଆଜ୍ଞା, ଯଦି ସେଇଭଳି ଭାବେ ନରେନ୍ଦ୍ର ଆପଣଙ୍କର ନବୀନ ବାବୁ କରିବାକୁ ଚାହାନ୍ତି ତାହେଲେ ଠିକ୍ ଅଛି, ସେ କରନ୍ତୁ ସେଇଭଳି ଭାବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ସେଇ ଯେଉଁ ଶିମିଳିଆ ବିଧାନସଭା, ମୋ ସେଇ ବ୍ଲକରେ ମୋ ଘର ନିଜ ଘର, ଏବଂ ମୋର ସେଇ ବ୍ଲକରେ ଏଥର ବ୍ଲକ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟି ଜିତିଛି, ଏବଂ ସେଠି ଜ୍ୟୋତିପ୍ରକାଶ ପାଣିରେ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ମନ୍ତ୍ରୀ ଅଛନ୍ତି, ଟୁରିଜିମ ମିନିଷ୍ଟର ଅଛନ୍ତି, ସାଂସ୍କୃତିକ ବିଭାଗର ମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କର ମନ୍ତ୍ରୀତ୍ୱ ଭିତରେ ଦୁଇ ଦୁଇଟା ଜିଲ୍ଲା ପରିଷଦ ସେ ହରେଇଛନ୍ତି, ଦୁଇଟି ବ୍ଲକ ତାଙ୍କର ହରେଇଛନ୍ତି, ସେଥିପାଇଁ ସେ ରକ୍ତମୁଖା ସାଜିଛନ୍ତି ଆଜ୍ଞା। ଏବଂ ତାଙ୍କର ଦଳୀୟ କର୍ମୀମାନେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇକି ରକ୍ତମୁଖା ହୋଇଛନ୍ତି। ଏଇଟା ହେଲା ବିଜୁ ଜନତା ଦଳର ନିର୍ବାଚନ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ କେଉଁଭଳି ଭାବେ ଚିଲିକାରେ ସେଠି ହିଂସା କଲେ, ବିଧାୟକ ଗାଡ଼ି ଚଢ଼େଇ ଦେଲେ, ସେଇଭଳି ଭାବେ ଆପଣ ଚାରି ଚାରିଟା ଆପଣ ରିସେଣ୍ଟଲି ଦେଖିଲେ ଯେ ବିଜେପିର ଚାରିଟା ଷ୍ଟେଟ ଆପଣ ଭାରତୀୟ ଜନତା ପାର୍ଟିର ଜିତିଲେ, କିନ୍ତୁ କୋଉଠି ହିଂସା ଦେଖିଲେ ଆପଣ? ଉତ୍ତରପ୍ରଦେଶରେ ଦେଖିଲେ ନା ଉତ୍ତରାଖଣ୍ଡରେ ନା ଗୋଆ ନା ଆପଣଙ୍କର ମଣିପୁରରେ ଦେଖିଲେ? କିନ୍ତୁ ଏଠି ବିଜୁ ଜନତା ଦଳ ତୃଣମୂଳ କଂଗ୍ରେସ ଭଳିଆ, ଯାହା ଯେଉଁଦିନ ନିର୍ବାଚନ ଡିକ୍ଲାର ହେଲା ସେଇଦିନ ହିଁ ତୃଣମୂଳ କଂଗ୍ରେସ ବା କଲିକତାରେ ୱେଷ୍ଟ ବେଙ୍ଗଲରେ ମାନେ ବିଜେପି କାର୍ଯ୍ୟକର୍ତ୍ତାଙ୍କ କମିଙ୍କ ଘରୁ ବୋମା ପକେଇବା, ବୋମା ହାଣିଦେବା, କାଟିଦେବା, ତଲୱାର ଚଲେଇବା, ଏସବୁ ଜିନିଷ ହେଲା। ଆଉ ସେଇଭଳି ଭାବେ ବିଜୁ ଜନତା ଦଳ ହେଉଛି, କିନ୍ତୁ କାହା ପାଇଁ ହେଉଛି ନା ଏଠି ଯେଉଁ ପୁଲିସ ଅଛି, ପୁଲିସ ପ୍ରଶାସନ ନୀରବ ରହୁଥିବା କାରଣରୁ, ଆଜି ପୁଲିସ ପ୍ରଶାସନ ଆଜ୍ଞା ଆଜି ନୀରବ ଚୁଡ଼ି ଆଜ୍ଞା ପିନ୍ଧିଥିବା କାରଣରୁ ଆଜି ବିଜୁ ଜନତା ଦଳ ଆଜି ବାହାସ୍ଫୋଟ ମାରୁଛି। ଆଜ୍ଞା, ଏଠି ସେଥିପାଇଁ ପୁଲିସ ଆଜି ପ୍ରଶାସନ ନୀରବ ରହୁଛି ପୁଲିସ ନା ଆଜି ତାଙ୍କ ଉପରେ ଭରସା ଚାପ ନାହିଁ, ପଡ଼ୁଛି? ଚାପ ପଡ଼ୁଛି ବୋଲି କୁହାଯାଇ ପାରିବ କି ପୁଲିସ ପ୍ରଶାସନ ଉପରେ? ନିଶ୍ଚିତ ଭାବେ କେବଳ ପୁଲିସ ପ୍ରଶାସନ ଉପରେ ନୁହେଁ,
ଡାକ୍ତରଖାନା ଡାକ୍ତରଙ୍କ ଉପରେ ମଧ୍ୟ ପୋଷ୍ଟମର୍ଟମ୍ ରିପୋର୍ଟକୁ ମଧ୍ୟ ଏପଟ ସେପଟ କରିବାଟା ଆପଣ ନଜରିଆ ଦେଖିଛନ୍ତି। କେଉଁଭଳି ଭାବେ ମମିତା ମର୍ଡର କେସ୍ କଥା କୁହନ୍ତୁ, ଆପଣ ଏସିଏଫ୍ ସୌମ୍ୟରଞ୍ଜନ ମର୍ଡର କେସ୍ କଥା କୁହନ୍ତୁ, ସେହି ଖଇରା ବ୍ଲକରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାବୁଙ୍କ ଘର, କିନ୍ତୁ ସେଠି କେମିତି ତାଙ୍କର ଆଜି ପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି। ଆଜି ମମିତା ଘଟଣାରେ କିଛି ଜଣାପଡ଼ୁନି, ଡବଲ ମର୍ଡର କେସ୍ ହେଲା, ମନ୍ତ୍ରୀକୁ ମଧ୍ୟ ଆଜି ଧରୁନାହାନ୍ତି। ଇଏ ହେଲା ବିଜୁ ଜନତା ଦଳ, ଯେଉଁଠି ବିରୋଧୀଙ୍କ ପାଇଁ ବଳ, ଏଇଟା ଓଡ଼ିଶାରେ ବିରୋଧୀଙ୍କ ପାଇଁ ଆଜି ବିଜୁ ଜନତା ଦଳ ବଳ ହେଇକି ଛିଡ଼ା ହେଇଛି। ଆଉ ଏବଂ କ'ଣ କରୁଛନ୍ତି ନା ନିଳମ୍ବନ କରୁଛନ୍ତି, ଯେଉଁମାନଙ୍କ ପ୍ରତି ହିଂସା ଅପରାଧ ହେଉଛି, ମିଛ ନିଳମ୍ବନ ଆଉ ସତ ଆକ୍ରମଣ କରୁଛନ୍ତି। ବିଜୁ ଜନତା ଦଳର ବିଜୁ ଜନତା କର୍ମୀମାନେ, ନେତାମାନେ, ମନ୍ତ୍ରୀମାନେ ଏବଂ ପୁଲିସ ପ୍ରଶାସନ ମାନେ ଯିଏ ବାଡ଼ ଜଗିଛି ସେ କ୍ଷତ ଖାଉଛି, ସେଥିପାଇଁ ହିଂସା ବଢି ଚାଲିଛି। ଯିଏ ବାଡ଼ ଜଗିଛି ସେ ହିଁ ଯଦି କ୍ଷତ ଖାଇବ, ତାହେଲେ ଆମେ କାହାକୁ ଉତ୍ତର ମାଗିବା ବା କାହାକୁ ପ୍ରଶ୍ନ କରିବା, ନିଶ୍ଚିତ ଭାବରେ ଏହା ସବୁଠାରୁ ବଡ଼ କଥା।